ଡେଫିନେଟଲି ଆଇ ମିନ୍ ତମେ ତ ଜାଣିଛ ହିଷ୍ଟ୍ରି ରହିସାରିଛି କି ଆମେ ଦେଖା ହେଲୁ ଆଗେ ଲକ୍ଷ୍ନୌରେ ଦେଖା ହେଲେ ସେଠି ଆମେ ଜିତିଲୁ କ୍ୟାଲକାଟାରେ ଦେଖା ହେଲେ ଆମେ ସେଠି ଜିତିଲୁ ସବସିକ୍ୱେଣ୍ଟଲି ଆମେ ଡିସାଇଡ୍ କଲୁ କି ବମ୍ବେ ଆସିବା ଆଣ୍ଡ ଆଇ ଥିଙ୍କ ଆମେ ଦୁଇ ଜଣ ଏକ ଦୂସରା ପାଇଁ ବହୁତ ଲକି ଆର୍ଗସମ୍ ପାଇଁ ବହୁତ ଲକି କି ଆମେ ଯେଉଁଠି ଯାଉଛୁ ୱିନିଂ ଷ୍ଟ୍ରିଟ୍ କଣ୍ଟିନ୍ୟୁଡ୍ ରହୁଛୁ ଆଉ ଏକଦମ୍ ପଇସା ଉସୁଲ ମ୍ୟାଚ୍ ହେଲା। ଯେତେବେଳେ ପାର୍ଟନରସିପ୍ ଚାଲିଥିଲା କେନ୍ ୱିଲିୟମସନ୍ ଆଉ ଡ୍ୟାରି ମିଚେଲ୍ର ଲାଗୁଥିଲା କି ଟିମ୍ ଇଣ୍ଡିଆ ହାତରୁ ମ୍ୟାଚ୍ଟି ନେଇଯାଉଛନ୍ତି ବୋଲିକି? ଡେଫିନେଟଲି ଆଇ ମିନ୍ ଆମେ କଥା ବି ହଉଥିଲୁ କି ମଝିରେ ଯେଉଁ ସିଚୁଏସନ୍ ଯେଉଁ ହେଇଗଲା ଆମେ ତ ବହୁତ ଏକ୍ସାଇଟେଡ୍ ଥିଲୁ କି ଇଣ୍ଡିଆ ଫାଇନାଲ୍ ଯାଉଛି ହି ଯାଉଛି, ବଟ୍ ମଝିରେ ଯେଉଁ ପାର୍ଟନରସିପ୍ ଲାଗିଗଲା ଆମେ କହିଲୁ ଭାଇ ଏମିତି ନ ହଉ କି ଟିକେଟ୍ ବିକ୍ରି କରିବାକୁ ପଡ଼ିଯାଉ, ଏହି ମ୍ୟାଚ୍ରେ ଆମେ ହାରି ହିଁ ଯିବୁ। ବଟ୍ ଦେନ୍ ଥ୍ୟାଙ୍କ ଗଡ୍ ମହମ୍ମଦ ଶାମି, ମୁଁ ଆଗରୁ ବି ଆପଣଙ୍କୁ କହିଛି କି ହି ଇଜ୍ ଦ କି ବୋଲର ଆମ ପାଖେ ତୁରୁକ୍କା ଇକା ହେଲେ ମହମ୍ମଦ ଶାମି, ତାଙ୍କର ଯେଉଁ ପରଫର୍ମାନ୍ସ ଥିଲା ସେଥିପାଇଁ ଆମେ ପୁଣି ଆଉ ଥରେ ଜିତିଲୁ ଆଣ୍ଡ ଦେନ୍ ଫାଇନାଲ୍କୁ ଆମେ ଯାଉ। ଆମେ ପ୍ଲାନ୍ ତ ସେଇଆ ହିଁ ଅଛି, ହୋପ୍ଫୁଲି ଟିକେଟ୍ର ଆରେଞ୍ଜମେଣ୍ଟ ହେଇଯାଉ ଆଣ୍ଡ ଆମେ ଡେଫିନେଟଲି ଯିବୁ। ଭାଇଙ୍କର ଆକ୍ଚୁଆଲି ଟିକେଟ୍ ଅଛି, ହି ଇଜ୍ ଦ ଲକି ୱାନ୍, ସେ ଫାଇନାଲ୍ ଯାଉଛନ୍ତି ଆଣ୍ଡ ଆଇ ଆମ୍ ସିଓର କି ଇଣ୍ଡିଆ ଜିତିବ ସେ ଫାଇନାଲ୍ରେ। ଯେମିତି ମୁଁ ଆଗରୁ ବି ଆପଣଙ୍କୁ କହିଛି କି ବୋଲନା ନାହିଁ ହେ, ମନରେ ରଖନ୍ତୁ ଫିଙ୍ଗର କ୍ରସ୍, ଡେଫିନେଟଲି ଇଣ୍ଡିଆ ଜିତିବ। ଆଚ୍ଛା ଆଚ୍ଛା, ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କରୁଥିଲେ, ଆପଣ କହୁଥିଲେ ବହୁ ସଂଖ୍ୟାରେ ଓଡ଼ିଆ ଫ୍ୟାନ୍ ବି ଆସି ଏ ମ୍ୟାଚ୍ଟିକୁ ଉପଭୋଗ କରିଛନ୍ତି, ଟିକେ ଦୁଃଖ ରହୁଛି ଆମ ସେଠି ମ୍ୟାଚ୍ଟି ହେଇପାରୁନି? ଆଜ୍ଞା ଦେଖନ୍ତୁ, ସେଇଟା ମୁଁ ଆଗରୁ କହିଛି, ମେ ବି ଫାସିଲିଟି ଯୋଗୁଁ ହଉ କି ଇନଫ୍ରାଷ୍ଟ୍ରକ୍ଚର ଯୋଗୁଁ ହଉ, ଅନଫର୍ଚୁନେଟଲି ମ୍ୟାଚ୍ ଆମକୁ ମିଳିପାରିଲାନି ବାରବାଟୀରେ। ବଟ୍ କ୍ରିକେଟ୍ ଗୋଟେ ଏମିତିଆ ଜିନିଷ ଯେ ସମସ୍ତଙ୍କୁ ବାନ୍ଧିକି ରଖେ, ଆପଣ ଯେଉଁଠି ବି ମ୍ୟାଚ୍ କରନ୍ତୁ, ଆପଣ ଦେଖନ୍ତୁ ବମ୍ବେରେ ଆପଣ ମ୍ୟାଚ୍ କରୁଛନ୍ତି ବଟ୍ ଷ୍ଟିଲ୍ ଓଡ଼ିଆ ପପୁଲେସନ୍ ଏତେ ହାଇ ଅଛି, ବହୁତ ଜଣ ମୋ ସାଙ୍ଗରେ ତ ଦୁଇ ଜଣ ସାଙ୍ଗ ଆସିଛନ୍ତି, ଆମେ ଯେଉଁଠି ବସିଥିଲୁ ସେଠି ବହୁତ ଜଣ ଓଡ଼ିଆ ବସିଥିଲେ, ତ ଓଡ଼ିଆ ଲୋକ ଛାଡ଼ିବେନି ମ୍ୟାଚ୍ ଦେଖିବାକୁ। ଇନଫ୍ୟାକ୍ଟ ଇଣ୍ଡିଆରେ କେଉଁଠି ବି ହଉ ଡିଫରେଣ୍ଟ ଷ୍ଟେଟ୍ସର ଲୋକ ପହଞ୍ଚି ଯାଆନ୍ତି ଯେ କ୍ରିକେଟ୍ ଫ୍ୟାନ୍ ଥାନ୍ତି, ତାଙ୍କ ପାଇଁ ନୋ ବାଉଣ୍ଡ୍ରିଜ୍। ଶୁଣିବାକୁ ମିଳୁଛି ଟେଷ୍ଟ ମ୍ୟାଚ୍ ପୁଣି ଥରେ ବାରବାଟୀକି ଫେରିବ, ଆପଣମାନେ ଯିବେ? ଡେଫିନେଟଲି, ମାନେ ରିଅଲ୍ କ୍ରିକେଟ୍ ଇଜ୍ ଟେଷ୍ଟ କ୍ରିକେଟ୍, ଯଦି ଟେଷ୍ଟ ମ୍ୟାଚ୍ ବାରବାଟୀକୁ ଫେରୁଛି ଆଜ୍ ଫ୍ୟାନ୍ ଆମେ ଡେଫିନେଟଲି ଆମେ ସେଟା ଫଲୋ କରିବୁ। ଶେଷ ପ୍ରଶ୍ନ ରହିବ, ସାଉଥ୍ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସେକେଣ୍ଡ ସେମିଫାଇନାଲ୍ ହବ, ଆପଣ କାହାକୁ ଆଶା ରଖୁଛନ୍ତି ଇଣ୍ଡିଆ ସହିତ ଖେଳିବ? ମୁଁ ଚାହୁଁଛି କି ସାଉଥ୍ ଆଫ୍ରିକା ଆସୁ, ବିକଜ୍ ଅଷ୍ଟ୍ରେଲିଆ ଗୋଟେ ଡିଫରେଣ୍ଟ ଟିମ୍ ହିଁ ହେଇଯାଏ ଯେତେବେଳେ ଫାଇନାଲ୍ ଆଉ ନକ୍ଆଉଟ୍ସ ଖେଳେ। ସାଉଥ୍ ଆଫ୍ରିକା ହେଲେ ଚୋକର୍ସ, ସିଏ ଆସିଯାଆନ୍ତୁ, ଚୋକ୍ କରିଯାଅ, ହାରିଯାଅ, ଇଣ୍ଡିଆକୁ ଜିତିବାର ଅଛି, ଯାହା ବି ହେଇଯାଉ ଇଣ୍ଡିଆକୁ ଜିତେଇ ଦିଅ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲ୍କୁ ଲାଇକ୍, ଶେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।